नमस्कार पिलाମାନେ ଆଜି ଆମେ ଏଇ କ୍ଲାସରେ କଣ କରିବା ଯୋଉ ଆମେ ତା ପୂର୍ବରୁ ଥିଓରି ପଢିଥିଲେ ତାର ଅନୁସରଣୀ 1A କୁ ଆମେ ଆଜି ଆରମ୍ଭ କରିବା। 1 ନମ୍ବର ଏ ଗୋଟିଏ ସରଳ ରେଖାରେ 1 ନମ୍ବର ଆରମ୍ଭ କରିବା। ଫାଷ୍ଟ ବିଟ୍ ଗୋଟିଏ ସରଳ ରେଖାରେ ଡ୍ୟାଶଟି ବିନ୍ଦୁ ଥାଏ। ପିଲାମାନେ ମୁଁ ତୁମକୁ ପଢେଇଥିଲି ଥିଓରିରେ କଣ, ଯଦି ଯୋଉମାନେ ଥିଓରି ପଢିନ ଦୟାକରି ଥିଓରିଟିକୁ ଦେଖି ଆସ, ନହେଲେ କିଛି ଏଠି ବୁଝିପାରିବ ନାହିଁ। ତେଣୁକରି ତୁମେ ଥିଓରି ପଢି ସାରିଲା ପରେ ଆସି ଅନୁସରଣୀ କର। ପିଲାମାନେ ତୁମକୁ କଣ ମୁଁ ବୁଝେଇଥିଲି କି ଗୋଟିଏ ସରଳରେଖାରେ କେତୋଟି ବିନ୍ଦୁ ଥାଏ? ଗୋଟେ ସରଳରେଖା କାହାକୁ ନେଇ ତିଆରି? ସିଏ ହଉଛି ଏଭଳି ଅସଂଖ୍ୟ ବିନ୍ଦୁ ମାନଙ୍କର ସମାହାର କିଏ ତିଆରି ହବ? ଆମ ସରଳରେଖା ତିଆରି ହବ। ତେବେ ଗୋଟିଏ ସରଳରେଖାରେ ଡ୍ୟାଶଟି ବିନ୍ଦୁ ଥାଏ। ଅପସନ ସି ଅସଂଖ୍ୟଟି ବିନ୍ଦୁ ଥାଏ। ଗୋଟିଏ ରେଖାଖଣ୍ଡର ଡ୍ୟାଶଟି ପ୍ରାନ୍ତ ବିନ୍ଦୁ ଥାଏ। ରେଖାଖଣ୍ଡ ମାନେ କଣ? ଇଏ ହଉଛି ରେଖାଖଣ୍ଡ। ଏଇଠି ଗୋଟେ ଏବଂ ଏଇଠି ଗୋଟେ। ତେବେ ତାର କେତୋଟି ପ୍ରାନ୍ତ ବିନ୍ଦୁ ରହିଲା? ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। କେତୋଟି? ଦୁଇଟି। ଏକ ରେଖାଖଣ୍ଡର ଡ୍ୟାଶ ମଧ୍ୟବିନ୍ଦୁ ଥାଏ। କେତୋଟି ମଧ୍ୟବିନ୍ଦୁ ଥାଏ? ଗୋଟେ ରେଖାଖଣ୍ଡକୁ ମୁଁ ତୁମକୁ ସେଦିନ ପିଲାମାନଙ୍କୁ ବୁଝେଇଥିଲି ଯେ ଗୋଟେ ବାଡିକୁ ଆମେ ମଝିରୁ ଖଣ୍ଡିବା ପାଇଁ ହେଲେ କେତେ ଜାଗାରେ ଖଣ୍ଡି ପାରିବା? ଗୋଟେ ଜାଗାରୁ ଖଣ୍ଡି ପାରିବା। କିନ୍ତୁ ଆମେ ଦେଖିବା ଯେତେବେଳେ ତାର ମଧ୍ୟବର୍ତ୍ତୀ ବିନ୍ଦୁ ଗୋଟେ ହିଁ ରହିବ। ଅଧିକ ରହିପାରିବ କି ପିଲାମାନେ? ନାଇଁ। ତେଣୁ ଏକ ରେଖାଖଣ୍ଡରେ କେତୋଟି ମଧ୍ୟବିନ୍ଦୁ ଥାଏ? ତାର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ଏକ ରଶ୍ମିର ଡ୍ୟାଶଟି ଆଦ୍ୟ ବିନ୍ଦୁ ଥାଏ। ମୁଁ କଣ କହିଥିଲି ପିଲାମାନେ, ଯେତେବେଳେ ରଶ୍ମି କଥା ଆସିବ ତମେ ଭାବିବ ଗୋଟେ ଟର୍ଚ୍ଚ ଲାଇଟକୁ ଅନ୍ କଲେ, ଆମେ ଟର୍ଚ୍ଚ ଲାଇଟ୍ ବାହାରିଲା, ସେ ଗୋଟେ ପଏଣ୍ଟରୁ ବାହାରିକି ସେ ସିଧା ଚାଲିଲା। ସେଇଭଳି ରଶ୍ମିର ଗୋଟେ ବିନ୍ଦୁ ରହିଲା ଏବଂ ସେଇଠୁ ସେ ଆରମ୍ଭ ହେଇକି ଗଲା ଏବଂ ତାର ପ୍ରାନ୍ତ ବିନ୍ଦୁ ନାହିଁ, ସେ ଅସୀମିତ। ତେଣୁ ଏକ ରଶ୍ମିର ଡ୍ୟାଶଟି ଆଦ୍ୟ ବିନ୍ଦୁ ଥାଏ, ଗୋଟେ ଆଦ୍ୟ ବିନ୍ଦୁ ଥାଏ। ଆଦ୍ୟ ବିନ୍ଦୁ ମାନେ ଆରମ୍ଭ ବିନ୍ଦୁ। ଗୋଟେ ଜାଗାରୁ ସେ ଆରମ୍ଭ ହେଇଛି ଏବଂ ସେ ଅସୀମିତ ଭାବେ ଲମ୍ବିକି ରହିଛି। ଏବେ ଆସିବା ଆମେ 2 ନମ୍ବରକୁ। ନିମ୍ନ ଉକ୍ତି ଗୁଡିକ ଠିକ ଥିଲେ କୋଠରୀ ମଧ୍ୟରେ ଠିକ ଚିହ୍ନ ଏବଂ ଭୁଲ ଥିଲେ ଭୁଲ ଚିହ୍ନ ଦିଅ। ସରଳରେଖାରେ ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ। ପିଲାମାନେ ଠିକ କି? ସରଳରେଖା ଅସଂଖ୍ୟ ବିନ୍ଦୁକୁ ନେଇ ଗଢା ହେଇଥାଏ, କିନ୍ତୁ ତାର ପ୍ରାନ୍ତ ବିନ୍ଦୁ କେତୋଟି ଥାଏ? ତାର ପ୍ରାନ୍ତ ବିନ୍ଦୁ ଦୁଇଟି ଥାଏ। ତେବେ ଏଇଠି ଆମର କଣ ହେଇଗଲା? ଏଇଠି ଆମର ଭୁଲ ହେଇଗଲା। ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ପିଲାମାନେ ଠିକ କି? ରଶ୍ମି କଣ କହିଥିଲି ମୁଁ? ରଶ୍ମି ଗୋଟେ ଜାଗାରୁ ଆରମ୍ଭ ହବ ଏବଂ ସେ ଅସୀମିତ ଲମ୍ବିକି ରହିବ। ତେଣୁ ଗୋଟିଏ ରଶ୍ମିର କେବଳ ଆଦ୍ୟ ବିନ୍ଦୁ ହିଁ ଥାଏ। ଠିକ। ତେବେ ଆମେ ଏଠି ଠିକ ଚିହ୍ନ ଦେବା। ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟ ବିନ୍ଦୁ ଥାଏ। ଏଇଟା ଠିକ କି ପିଲାମାନେ? ମୁଁ କଣ କହିଥିଲି? ଯେତେବେଳେ ଗୋଟେ ଆମେ ବାଡିକୁ ଭାଙ୍ଗୁଛେ ମଝିରୁ ହିଁ ଭାଙ୍ଗ ହବ, ମାନେ ଗୋଟେ ଜାଗାରୁ ହିଁ ଭାଙ୍ଗିବ। କିମ୍ବା ଆମେ ଜାଣିଛେ କି ଗୋଟେ ରେଖାର ଗୋଟେ ହିଁ ମଧ୍ୟବିନ୍ଦୁ ରୁହେ। ତେବେ ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ଏଟା ଠିକ ନା ପିଲାମାନେ? ତେବେ ଏଟା ହଉଛି ଆମର ଠିକ। ଏ ଓ ବି ର ମଧ୍ୟବର୍ତ୍ତୀ ବିନ୍ଦୁ P ହେଲେ ଏହା AB ରେଖାଖଣ୍ଡର ମଧ୍ୟବିନ୍ଦୁ ହେବ। ଠିକ ନା? ଆମେ ଜାଣିଛେ ମଧ୍ୟବର୍ତ୍ତୀ ବିନ୍ଦୁ ଗୋଟିଏ ହିଁ ରହିବ ଏବଂ ସେୟା ହିଁ ମଧ୍ୟବିନ୍ଦୁ ହବ। ତେବେ P ଆମ ମଧ୍ୟବିନ୍ଦୁ ହେବ। ଏଟା ହିଁ ମଧ୍ୟ ଠିକ ଅଛି। ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ଏଇଟା ଠିକ ନା ନାହିଁ? ଆମେ କଣ ଜାଣିଛେ ଯେ ଦୁଇଟି ବିନ୍ଦୁକୁ ଆମେ ଧର ପିଲାମାନେ ଏଠି ନେଲେ A ଏବଂ ଆଉ ଗୋଟେ ବିନ୍ଦୁ ନେଲେ B। ତେବେ ଦୁଇଟି ବିନ୍ଦୁକୁ ନେଇ ଆମେ କେତେ ରେଖାଖଣ୍ଡ ତିଆରି କରିବା? ଗୋଟେ ହିଁ ରେଖାଖଣ୍ଡ ତିଆରି କରିପାରିବା ଏବଂ ତାର ମଧ୍ୟବର୍ତ୍ତୀ ବିନ୍ଦୁ କଣ ହବ? ନା ସେଇଟା ହଉଛି ରେଖାଖଣ୍ଡର ମଧ୍ୟବର୍ତ୍ତୀ ବିନ୍ଦୁ ହବ। ତେବେ ସେଇ ଯୋଉ ଆମେ ଦୁଇଟି ବିନ୍ଦୁ A ଆଉ B ମଧ୍ୟରେ କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ପାଇପାରୁଛେ? ଗୋଟେ ହିଁ। ତେବେ ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ବାକ୍ୟଟି ସମ୍ପୂର୍ଣ୍ଣ ଭାବେ ଠିକ ଅଛି। ଏ ବି ଓ ସି ଏକରଖୀ ବିନ୍ଦୁ ହେଲେ AB ଓ BC ଏକରେଖୀ ରଶ୍ମି ଅଟନ୍ତି। ଏ କଣ କହିଲା? ଏ ବି ଏବଂ ସି ଏକରଖୀ ବିନ୍ଦୁ। ଏବେ ଆମେ ଦେଖିବା, ଏଇଠି ଆସ ପିଲାମାନେ ଦେଖିବା ଆମେ ଏ ବିନ୍ଦୁରୁ B ଏବଂ ଏ ବିନ୍ଦୁରୁ C। ଏ ତିନିଟି ଯାକ ବିନ୍ଦୁ ଏକ ରେଖୀ ଅଟନ୍ତି। ତେବେ କଣ କହିଛି? AB ଏବଂ BC ଏକ ରେଖୀ ଅଟନ୍ତି। AB ଆମେ କଲେ AB ରଶ୍ମି ଏବଂ BC ରଶ୍ମି। ତେବେ ଏମାନେ ଏକ ରେଖୀ ହେଲେ ନା ନାହିଁ? ଗୋଟେ ରେଖାର ଓଷଦ କରୁଛନ୍ତି। ତେବେ ଆଙ୍କୁ କଣ କହିବା? ଏକ ରେଖୀ। ତାହେଲେ ଏଟା ସମ୍ପୂର୍ଣ୍ଣ ଭାବେ ଠିକ ଅଛି। ଯଦି ପିଲାମାନେ ଯଦି ତମେ ବୁଝିପାରୁନ, ସ୍କ୍ରିନଶଟ ନେଇକି ତମେ ଏଇଠି ଦେଖିପାରିବ ସମାଧାନଟା। ଏବେ ଆମେ ଯିବା 0 ବଲେଇ।
ଯଦି ଦିପଟେ ତୀର ଚିହ୍ନ ଥିବ ପିଲାମାନେ ତମକୁ କଣ କହିଥିଲେ, ତାକୁ କଣ କହିବ? ତାକୁ କହିବ ସରଳରେଖା। ତାହେଲେ AB ସରଳରେଖାର A ଏବଂ B ମଧ୍ୟବର୍ତ୍ତୀ O ଏକ ବିନ୍ଦୁ ହେଲେ OA ଏବଂ OB ଦ୍ୱୟ ପରସ୍ପର ବିପରୀତ ରଶ୍ମି ଅଟନ୍ତି। ଏଇଟା ଠିକ ନା ନାହିଁ? ଦେଖ ପିଲାମାନେ, AB ଆମେ ଏକ ସରଳରେଖା ନେବା, A ଏବଂ B, ତାର ମଧ୍ୟବର୍ତ୍ତୀ ବିନ୍ଦୁ କଣ ନେବା? ମଧ୍ୟବର୍ତ୍ତୀ ବିନ୍ଦୁ ଆମେ O ନେଲେ। ଏବେ ସେ କଣ କହିଲା? OA ରଶ୍ମି। OA ରଶ୍ମି ତାର କୋଉ ପଟେ ରହିବ? O ଏବଂ O କୁ O ପଟକୁ ରହିବ ଏବଂ OB କୋଉ ପଟକୁ ରହିବ? O ରୁ ଆରମ୍ଭ ହୋଇ B ପଟକୁ ରହିବ OB। ତେବେ এই দুইটা ରଶ୍ମି ବିପରୀତ ହେଲେ ନା ନାହିଁ? এই দুইটা ରଶ୍ମି। ତେବେ ଏଇଠୁ ଆମେ ଜାଣିପାରୁଛେ କି OA ଏବଂ OB ଦ୍ୱୟ ବିପରୀତ ରଶ୍ମି ଅଟନ୍ତି। ଏବେ ଏ ଠିକ ଅଛି। ଏବେ ଆମେ ଆସିବା 3 ନମ୍ବରକୁ। 3 ନମ୍ବର ଏ, ପରସ୍ପରଠାରୁ ଭିନ୍ନ ଚାରୋଟି ଦତ୍ତବିନ୍ଦୁ ମଧ୍ୟରୁ କୌଣସି ତିନିଗୋଟି ବିନ୍ଦୁ ଏକ ସରଳରେଖାରେ ନଥିଲେ ସେମାନଙ୍କ ଦ୍ୱାରା କେତେଗୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ? ପ୍ରଶ୍ନରେ କଣ କହିଲା? ପରସ୍ପରଠାରୁ ଭିନ୍ନ ଚାରୋଟି ଦତ୍ତବିନ୍ଦୁ। ପିଲାମାନେ ତମେ ଦେଖିପାରୁଛ, ଆମେ ଚାରୋଟି ବିନ୍ଦୁ ନେଲେ, ଚାରୋଟି ବିନ୍ଦୁ ମଧ୍ୟରୁ କୌଣସି ମଧ୍ୟ ତିନିଟି ଗୋଟେ ରେଖାରେ ନାହାନ୍ତି। ଇଏ ଯଦି ଗୋଟେ ଆମେ ସରଳରେଖା ନେଲେ, ନେଇଦେବା A B C D। ଯଦି A B ସରଳରେଖା ନଉଛେ ତେବେ C D ବାହାରେ ରହିଯିବେ। AC ଯଦି ସରଳରେଖା ନଉଛେ ତେବେ B D ବାହାରେ ରହିଯିବେ। ଯଦି AD ସରଳରେଖା ନଉଛେ BC ବାହାରେ ରହିଯିବେ। ତେବେ ପ୍ରଶ୍ନ ଅନୁଯାୟୀ ଆମେ କଣ ପାଇଗଲେ? ନା ଚାରୋଟି ବିନ୍ଦୁ ଏବଂ ତିନୋଟି ସରଳରେଖାରେ ନାହାନ୍ତି। ତିନୋଟି ବିନ୍ଦୁ ସରଳରେଖାରେ ରହୁନାହାନ୍ତି। ତେବେ ସେମାନଙ୍କ ଦ୍ୱାରା କେତୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ? ଆମେ ଏବେ ରେଖାଖଣ୍ଡ ଆଙ୍କିବା। ଆମେ ତା ପାଇଁ ନାଲିଆ କାଳି ୟୁଜ କରୁଛେ। 1 2 3 4 5 6। ଆଉ ପିଲାମାନେ ଅଧିକ ଆଙ୍କି ପାରିବେ କି? ପିଲାମାନେ ନିଜେ ନିଜେ ଚେଷ୍ଟା କରିବ, ଏତିକି ହିଁ ହବ। ତେବେ ଆମେ କେତେ ରେଖାଖଣ୍ଡ ଆଙ୍କି ପାରିବା ତାଙ୍କ ଦ୍ୱାରା ନେଇକି? ତାଙ୍କୁ ନେଇକି ଆମେ 6ଟି ଆଙ୍କି ପାରିବା। କେତୋଟି? 6ଟି। ପିଲାମାନେ ନିଜ ନିଜ ଖାତାରେ ମଧ୍ୟ ଏଟା ତୁମେ ଅଙ୍କନ କର। ମୁଁ ଯେତିକି କରିଦେଲି ଏଗୁଡ଼ା ସବୁ ନିଜ ଖାତାରେ ବିଟ୍ ବାଇ ବିଟ୍ ସବୁ ନିଜ ଖାତାରେ କରିବ, ଯାହାଦ୍ୱାରା ତୁମର ଅଭ୍ୟାସ ହେଇଯିବ। ଏଇଟା ଗଲା 1 ନମ୍ବର ଏ। ଏବେ ଆସିବା ଆମେ B କୁ। ପରସ୍ପରଠାରୁ ଭିନ୍ନ ଚାରୋଟି ଦତ୍ତବିନ୍ଦୁ ମଧ୍ୟରୁ ତିନିଗୋଟି ବିନ୍ଦୁ ଏକରଖି ହେଲେ ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିରୂପିତ ହୋଇପାରିବ? ଏବେ ପ୍ରଶ୍ନ ଅନୁଯାୟୀ କଣ କହିଛି କି ଆମେ ନେବା ଚାରୋଟି ବିନ୍ଦୁ ଏବଂ ତିନୋଟି ବିନ୍ଦୁ ଏକ ସରଳରେଖାରେ ରହିବେ। କେତୋଟି ବିନ୍ଦୁ ଏକ ସରଳରେଖାରେ ରହିବେ? ତିନୋଟି। 1 2 3ଟା। ଏ ସରଳରେଖା ରହିଲେ ଏବଂ ଗୋଟେ ବିନ୍ଦୁ ସରଳରେଖା ରହିବ ନାହିଁ। ତେବେ ହେଲେ ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିରୂପିତ ହୋଇପାରିବ? ଆମେ ବର୍ତ୍ତମାନ ତାଙ୍କୁ ନେଇକି ସରଳରେଖା ଅଙ୍କନ କରିବା। ଏଇଟା ଗୋଟେ ସରଳରେଖା, ଏଇଟା ଗୋଟେ ସରଳରେଖା, ଏଇଟା ମଧ୍ୟ ଗୋଟେ ସରଳରେଖା ଏବଂ ଏଇଟା ମଧ୍ୟ ଗୋଟେ ସରଳରେଖା। ତେବେ ଆମେ କେତୋଟି ଟୋଟାଲ ସରଳରେଖା ପାଇପାରିଲେ? ନା ଆମେ ସରଳରେଖା କେତୋଟି ପାଇଲେ? ଏଇଠି ଗୋଟେ, ଏଇଠି 2ଟା, ଏଇଠି ଗୋଟେ 3 ଏବଂ ଏଇଟା 4। ତ ଆମେ କେତୋଟି ଟୋଟାଲ ସରଳରେଖା ପାଇଲେ? ନା ଆମେ ଟୋଟାଲି ପାଇଲେ 4ଟି। ପିଲାମାନେ ବୁଝିପାରିଲେ ତ? ଏବେ ଆମେ ସରିଗଲା। ଏବେ ଆମେ ଆସିବା 4 ନମ୍ବରକୁ। 4 ନମ୍ବର କଣ କହିଲା? ABC ଏକ ରେଖୀ ବିନ୍ଦୁ, ମାନେ ABC ଗୋଟେ ରେଖା ଉପରେ ଅବସ୍ଥାପିତ କରୁଛନ୍ତି। ଏବେ ଆମେ ଆସିବା କଣ ଦେଖିବା? ଏବେ ଆମେ ଆସିବା କ୍ୱେଶ୍ଚନ ନମ୍ବର 4। क्वेश्चन नंबर 4। क्वेश्चन नंबर 4 ରେ କଣ ଦେଲା ପିଲାମାନେ? ए बी ଏବଂ C ଏକ ରେଖୀ ବିନ୍ଦୁ ଅଟନ୍ତି ଏବଂ AB ମଧ୍ୟରେ ଦୂରତା କେତେ? AB ମଧ୍ୟରେ ଦୂରତା A ଏବଂ AB ଏବଂ ତାଙ୍କ ମଧ୍ୟରେ ଦୂରତା ରହିଲା 8 ଏକକ। ଏବଂ ଆଉ ଗୋଟେ ରହିଲା A ଏବଂ C, AC ମଧ୍ୟରେ ଦୂରତା କେତେ? ନା 4 ଏକକ। ପିଲାମାନେ ଏବେ ଦେଖିବା ପ୍ରଥମ A।
ତାପରେ ଥିଲେ ବି। ତେବେ ଏ ବି ମଧ୍ୟରେ ଦୂରତା କେତେ? 8 ଏକକ ଏବଂ ଏ ଏବଂ ସି ମଧ୍ୟରେ ଦୂରତା କେତେ? 4 ଏକକ। ତେବେ ଏ ଏବଂ ସି ଏଇଠି କୋଉଠି ଗୋଟେ ବିନ୍ଦୁଟେ ରହିବ, ତେବେ ସେ ରହିଲା ସି। ତେବେ ଆମେ ଏଟାକୁ ଏଇଭଳିଆ ଲେଖିପାରିବାନି, ଏ ସି ବି, ଇଏ ଏଥିରୁ 4 ଏକକ ହେବ ଏବଂ ଏଠୁ ଏକୁ କେତେ ଏକକ ହବ? 8 ଏକକ ହବ। ତେବେ ଏହା କେମିତି ସମ୍ଭବ ହୋଇପାରୁଛି? ଏ ସି ବି। ଏବେ ମୁଁ ଆଉ ଗୋଟେ ଦେଖଉଛି ତମକୁ। ଧର ପିଲାମାନେ ଏ ରହିଲା ଏ ଏବଂ ଏପଟେ ରହିଲା ହଉଛି ବି ବିନ୍ଦୁ, ଯାହା ମଧ୍ୟରେ ଦୂରତା 8 ଏକକ ଏବଂ ମୁଁ ଯଦି ବାମ ପାର୍ଶ୍ୱରେ ଅଙ୍କନ କରୁଛି ସି, ତେବେ ଏହା ଏକକ 4 ଏକକ। ତେବେ ଆମେ କଣ ପାଇଲେ? ସି ଏ ବି। ତେବେ ଆମେ କୋଉଠି ସମ୍ଭବ ହୋଇପାରୁଛି? ସି ଏ ବି ଏବଂ ଏ ସି ବି। ଯେହେତୁ ଆମ ଅପସନରେ କଣ ଅଛି? ଅପସନରେ ଅଛି ସି ଏ ବି ମଧ୍ୟ ଅଛି, କିନ୍ତୁ ତାହାର ଓଲଟା ଲେଖା ହେଇଛି, ଯେହେତୁ ବି ଏ ସି, କିନ୍ତୁ ଆମ ପାଖରେ ଏ ସି ବି ଅଛି। ତ ଏପ୍ରୋପ୍ରିଏଟ ଅଧିକ, ଯାହାକୁ ସଠିକ ଅଧିକ ଦେଖିବା ପାଇଁ ଗଲେ ଏ ସି ବି ସମ୍ଭବ ଏବଂ ମୋତେ ବି ଏ ସି ମଧ୍ୟ ସମ୍ଭବପର ହବ, ଯୋଉଟା କି ସମ୍ପୂର୍ଣ୍ଣ ଭାବେ ଭୁଲ ମଧ୍ୟ ନୁହଁ। ତ ବି ଏ ସି ମଧ୍ୟ ହେବ, କିନ୍ତୁ ଏ ବି ସି ସମ୍ପୂର୍ଣ୍ଣ ଭୁଲ। ତେବେ ଆମର କୋଉ ଦୁଇଟା ସମ୍ଭବ ହୋଇପାରିବ? ଏ ବି ଏ ସି ବି ଏବଂ ବି ଏ ସି। ତେବେ ଅପସନ ଏ ଏବଂ ବି ଠିକ। କ୍ୱେଶ୍ଚନ ନମ୍ବର 5 ରେ ଆମକୁ କଣ କହିଲା? ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ ସେଥିରେ ଅତି ବେଶୀ କେତେ ଜୋଡା ବିପରୀତ ରଶ୍ମି ରହିବେ? ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଛି। ସାଧାରଣ ଶୀର୍ଷବିନ୍ଦୁ ମାନେ କଣ? ନା ସିଏ ନା ଗୋଟେ ହିଁ ସ୍ଥାନରୁ ସେ ବାହାରିଥିବେ, ମାନେ ଗୋଟେ କମନ ଅରିଜିନ ଥିବ। ଏଇ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ସେଥିରେ ଅତି ବେଶୀ କେତେ ଜୋଡା ବିପରୀତ ରଶ୍ମି ରହିପାରିବେ? ବିପରୀତ ରଶ୍ମି ପାଇଁ ତାକୁ କଣ? ଆମେ ତାର ଠିକ ଅପୋଜିଟ ପାର୍ଶ୍ୱରେ, ଯୋଉଟା କି ଆମେ 180 ଡିଗ୍ରୀରେ ତାକୁ ରଖିବା। ତେବେ ଆସ ଆମେ ସେଇ 180 ଡିଗ୍ରୀ ତାକୁ ରଖିବା ପାଇଁ ଚେଷ୍ଟା କରିବା। ଗୋଟେ ବିନ୍ଦୁରୁ ଆରମ୍ଭ ହେଲା ଗୋଟେ ରଶ୍ମି, ତାପରେ ବିପରୀତ କରିବା ପାଇଁ ଆମେ ତାକୁ ଅପୋଜିଟ ସାଇଡରେ ରଖିଲେ ଏବଂ ଆଉ ଗୋଟେ ଅଙ୍କନ କଲୁ ତଳକୁ, ତାର ବିପରୀତ ପାର୍ଶ୍ୱ କଣ କରିବା? ତାର 180 ଡିଗ୍ରୀ ଅଙ୍କନ କରିକି ତାକୁ କରାହବ। ତ ଇଏ ରହିଲା ତାର 180 ଡିଗ୍ରୀ ସେପଟେ, ଇଏ ମଧ୍ୟ ତାର 180 ଡିଗ୍ରୀ ସେପଟେ ରହୁଛି। କେତେ ଗଲା? 1 2 3 4 ଗଲା। ଏବେ ଆଉ ଗୋଟେ ଆମେ ନେଲେ, ପୁଣି ତାର ବିପରୀତରେ କେତେ ନେବା? 180 ନେବା। 180 ନେଲେ ସେ କୋଉଠି ହବ? ଏଇଠି ହବ। ତେବେ ଆଉ ଗୋଟେ ରହିଲା, ହେଇଗଲା 7। ଏବେ ଆମର ଏଠି ବିପରୀତ ରଶ୍ମି କେତେଟା ରହିଲା? ନା 1 2 3 4 5 6, 6ଟି। ପିଲାମାନେ 6ଟି। ପିଲାମାନେ ଏଠି ତୁମକୁ କହି ରଖୁଛି ଗୋଟେ ଟ୍ରିକ୍ କଣ? କଣ ନା ଆମେ ଯେତେବେଳେ ବିପରୀତ ଯୋଡା ତିଆରି କରିବା, ଯୋଡା ମାନେ ଯୁଗ୍ମ ଦୁଇଟା। ଧର ସେ ଦେଇଛି 7, ତା ସବୁଠୁ କମ, ତା ପାଖ ତା ଠାରୁ କମ ଯୁଗ୍ମ ସଂଖ୍ୟା କଣ? 6। ତାକୁ 2 ରେ ଫେଡିଦବା। ତେବେ 2 3 କେତେ? 6। ଆମ କଣ ରହିଲା? 3। ତାହେଲେ କେତେ ରହିବ ଆମର? 3ଟି ଯୋଡା କିମ୍ବା 3ଟି କଣ? ଆମେ ତାକୁ ଲେଖିପାରିବା 3ଟି କଣ? 3ଟି ଯୋଡା ରଶ୍ମି କିମ୍ବା 6ଟି ରଶ୍ମି। ବୁଝିଗଲା ତ? ଯୋଡା ମାନେ 2ଟା କିମ୍ବା ଯଦି ଆମେ ତାକୁ ରଶ୍ମି କହୁଛେ 6ଟା ରଶ୍ମି, ତାହେଲେ 6ଟା ରଶ୍ମି କଣ ରହିବ? ତାର ବିପରୀତ ରଶ୍ମି ରହିପାରିବ। ସେଇଭଳି ଯଦି ତମକୁ ଗୋଟେ ପରୀକ୍ଷାରେ କଣ ଆସିଲା 6 ନ ଆସିକି ଧର ତମକୁ 11ଟି ଦେଇଦେଲା, ତାହେଲେ ପିଲାମାନେ କେମିତି କରିବ? ଆସ ସେଇଟା ଗୋଟେ କରି ଦେଖିବ। ଧର ପିଲା 11 ରହିଲା, ତାହେଲେ 11ଟି ରଶ୍ମିକୁ ଆମେ ବିପରୀତ ରଶ୍ମି ତାର କେତୋଟି ପାଇପାରିବା? 11ଟି ରଶ୍ମିକୁ ନେଇକି କେତେ? ତ ଗୋଟେ ପାଇଁ
ଆଉ ଗୋଟେ ଦରକାର ତା ବିପରୀତ ପାଇଁ। ତେବେ ଆମକୁ କଣ ଶିଖେଇଲୁନି, ଯୋଡ଼ା ତିଆରି କରିବା ପାଇଁ 2 ଦରକାର। ତେବେ 11 ପାଖା ସମ୍ପୂର୍ଣ୍ଣ ପାଖାପାଖି ଏବଂ କମ ଥାଏ କିଏ ସଂଖ୍ୟା ଅଛି? 11 ମାଇନସ 1 ତାହେଲେ ଆମେ କଣ କରିବା 10। ତାକୁ 10 ରେ 2 ରେ ହରଣ କରିଦେବା। କେତେ ଆସିଲା? 2 ପଞ୍ଚା 10 5। ତେବେ ପିଲାମାନେ 5 ଯୋଡ଼ା ରଶ୍ମି ବିପରୀତ ରଶ୍ମି ହୋଇ ରହିବ କିମ୍ବା 10ଟି ରଶ୍ମି। ଯଦି ଯୋଡ଼ା କହୁଛ ତେବେ 5 କହିବ, ଯଦି କେବଳ ରଶ୍ମି କହୁଛ ତେବେ 2 କରିବ। ତ 10ଟି ରଶ୍ମି କିମ୍ବା 5 ଯୋଡ଼ା, ଏଇଟା ହଉଛି କଣ? ରଶ୍ମି। ଏଇଗୁଡା କଣ? ଯୋଡ଼ା ରଶ୍ମି। ଯୋଡ଼ା ରଶ୍ମି ଅର୍ଥାତ୍ ତୁମେ କଣ, ଇଏ ରହିଲା ଗୋଟେ ରଶ୍ମି ଏବଂ ଇଏ ରହିଲା ଗୋଟେ ରଶ୍ମି। ତେବେ ଯୋଡ଼ା ମାନେ କଣ? ଦୁଇଟାକୁ ଯୋଡ଼ା କୁହାଯାଏ। ଯେମିତି କି ଯୋଡ଼, ଏ ସବୁବେଳେ ଶୁଣିଥିବ ଯୋଉ କହନ୍ତି ଯୋଡ଼, ତାର ଭଲ ଯୋଡ଼ ପଟେ, ମାନେ ସେ 2 ଜଣ ଗୋଟେ ପେୟାର କୁ କଣ କୁହାଯାଏ? ଗୋଟେ ଯୋଡ଼ା। ଚପଲ ଯୋଡ଼ା, ଏଇଭଳି ପିଲାମାନେ ବୁଝିଗଲେ ତ, ଯୋଡ଼ାର କନଫ୍ୟୁଜ ହବନି। ଯୋଡ଼ା ମାନେ ଦୁଇଟା ରଶ୍ମି ମିଶି ଗୋଟେ ବିପରୀତ ରଶ୍ମି ତିଆରି କରୁଛନ୍ତି। ବୁଝିଗଲେ ତ ପିଲା? ତେବେ ଆମେ କଣ ଗଲା, ଏବେ 4 ନମ୍ବର ଗଲା, 5 ନମ୍ବର ମଧ୍ୟ ଗଲା। ତେବେ ଏହାର ଆନ୍ସର ଆମର କେତେ ଆସିଲା? ଏହାର ଆନ୍ସର ଆସିଲା 3 ଯୋଡ଼ା। ତେବେ ଆମେ 6 ନମ୍ବରକୁ ଯିବା। ପ୍ରଦତ୍ତ ପଦଗୁଡ଼ିକର ସଂଜ୍ଞା ପ୍ରଦାନ କର। ପିଲାମାନେ, ତୁମକୁ ମୁଁ ସରଳରେଖାର ପାର୍ଶ୍ଵ ବିଷୟରେ ମୁଁ ବର୍ଣ୍ଣନା କରିଦେଇଛି। ତୁମେ ଯୋଉ ବହିରେ ଅଛି ସରଳରେଖାର ପାର୍ଶ୍ଵ, ସେଇଠୁ ଏଇଟା ତୁମେ ନିଜ ଟାସ୍କ ଦେଲି ଏଇଟା, ଏବଂ ଉତ୍ତର ସେଟ୍ ପଢା ହେଲେ ସେଟ୍ ବିଷୟରେ ତ ମୁଁ କହିଦେବି। ବର୍ତ୍ତମାନ ସରଳରେଖାର ପାର୍ଶ୍ଵଟା ବହିରେ ଅଛି, ବହିରୁ ଦେଖିକି ତମେ ଲେଖ, ବୁଝିକି ଲେଖ। ଆଉ ମୁଁ ସବୁ କରିଦେଇଛି। ଏଇ 6 ନମ୍ବର ରହିଲା ତୁମ ପାଇଁ ଟାସ୍କ। ଯଦି ତୁମକୁ ନ ଆସୁଛି ତୁମେ କମେଣ୍ଟରେ ଜଣାଅ। କମେଣ୍ଟରେ ଜଣେଇଲା ପରେ ମୁଁ 6 ନମ୍ବରଟି ମଧ୍ୟ ୟା ପର ପାର୍ଟ 2 ରେ କରିଦେବି। ଧନ୍ୟବାଦ ପିଲାମାନେ।